ଦର୍ଶକ ବନ୍ଧୁ, ଆଜି ଭାରତର ପ୍ରତିରକ୍ଷା କ୍ଷେତ୍ରରୁ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ପ୍ରତ୍ୟେକ ଭାରତୀୟ ଗର୍ବରେ ଫୁଲି ଉଠିବେ। ଭାରତ ଏବଂ ରୁଷ ମିଶି ଏବେ ବିଶ୍ୱର ସବୁଠାରୁ ଘାତକ ମିସାଇଲ ବ୍ରହ୍ମୋସର ଏକ ନୂଆ ଏବଂ ସୁପର ଆଡଭାନ୍ସ ସଂସ୍କରଣ ତିଆରି କରିବାକୁ ଯାଉଛନ୍ତି। ଏହା ହେଉଛି ବ୍ରହ୍ମୋସ 2, ଯାହା ପୂର୍ବ ଅପେକ୍ଷା ଆକାରରେ ଛୋଟ, ଓଜନରେ ହାଲକା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ସମ୍ପୂର୍ଣ୍ଣ ଭାବେ ଷ୍ଟେଲ୍ଥ ଅର୍ଥାତ୍ ଅଦୃଶ୍ୟ ଏବଂ ହାଇପରସୋନିକ୍ ହେବ। ଏହି ମିସାଇଲ ଶତ୍ରୁ ପକ୍ଷର ରାଡାର ଆଖିରେ ଧୂଳି ଦେଇ ସେମାନଙ୍କୁ କିଛି ଜଣା ପଡ଼ିବା ପୂର୍ବରୁ ହିଁ ସେମାନଙ୍କର ସର୍ବନାଶ କରିଦେବ। ଏହି ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଭବିଷ୍ୟତର ଏହି ଗରିଲା ୱାର ମିସାଇଲ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ବିଶ୍ୱଚକ୍ରବ୍ୟୁହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ନିକଟରେ ଦିଲ୍ଲୀର ବିବେକାନନ୍ଦ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପ୍ରତିରକ୍ଷା ଥିଙ୍କ ଟ୍ୟାଙ୍କ ବୈଠକରେ ଭାରତରେ ଅବସ୍ଥାପିତ ରୁଷର ରାଜଦୂତ ଡେନିସ ଆଲିପୋଭ ଏହି ବିରାଟ ସୂଚନା ଦେଇଛନ୍ତି। ବ୍ରହ୍ମୋସ ମିସାଇଲ ଲଞ୍ଚ ହେବାର 25 ବର୍ଷ ପୂର୍ତ୍ତି ଅବସରରେ ଏହି ଯୋଜନା ବିଷୟରେ ସେ ସ୍ପଷ୍ଟ କରିଛନ୍ତି। ଡେନିସ ଆଲିପୋଭଙ୍କ କହିବା ଅନୁଯାୟୀ ବ୍ରହ୍ମୋସ ମିସାଇଲ ସିଷ୍ଟମ ମଧ୍ୟରେ ଆଧୁନିକୀକରଣର ଅସୀମ ସମ୍ଭାବନା ରହିଛି। ଭାରତ 2017 ମସିହାରେ ନିଜର ଟ୍ୟାକ୍ଟିକାଲ କ୍ରୁଜ ମିସାଇଲ ଟ୍ରାଏଡ ସମ୍ପୂର୍ଣ୍ଣ କରିସାରିଛି। ଏହାର ଅର୍ଥ ହେଉଛି ଭାରତ ପାଖରେ ଏବେ ସ୍ଥଳପଥ, ଜଳପଥ, ସବମେରିନ ଏବଂ ଆକାଶ ମାର୍ଗରୁ ବ୍ରହ୍ମୋସ ମିସାଇଲ ମାଡ଼ କରିବାର ଅଦ୍ଭୁତ କ୍ଷମତା ରହିଛି। କିନ୍ତୁ ଭବିଷ୍ୟତର ଯୁଦ୍ଧ କୌଶଳକୁ ଦେଖି ଏବେ ଏହାକୁ ଅଧିକ ଘାତକ ରୂପ ଦିଆଯାଉଛି। ନୂଆ ବ୍ରହ୍ମୋସ 2 ମିସାଇଲ ବର୍ତ୍ତମାନର ମିସାଇଲ ତୁଳନାରେ କେତେ ଶକ୍ତିଶାଳୀ, ଏଥିରେ କ'ଣ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ବୁଝିନେବା।